ଗାଁର ରାସ୍ତା। ଚାଷୀ ଗୋଟିଏ ଛେଳି ନେଇ ଘରକୁ ଯାଉଛି। ଚାଷୀ, ଆଜି ମାର୍କେଟରୁ ଭଲ ଛେଳି ଆଣିଛି। ଘରେ ସବୁ ଖୁସି ହେବେ। ସିନ୍ 2 ପ୍ରଥମ ଚିଟର। ଚିଟର ଏକ ରାସ୍ତାରେ ଚାଷୀକୁ ଅଟକାଏ। ଚିଟର 1 ଆଉ ଚାଷୀ ଭାଇ, କାହିଁକି କୁକୁରକୁ ସାଙ୍ଗରେ ନେଇ ଯାଉଛ? ଚାଷୀ, ଆଶ୍ଚର୍ଯ୍ୟ। କୁକୁର, ଏହା ତ ଛେଳି। କିଛି ଦୂରେ ଆଉ ଗୋଟିଏ ଚୋର। ହାହା। ଚାଷୀ ଭାଇ, କୁକୁରକୁ କାହିଁକି ନେଉଛ? ଚାଷୀ, ସନ୍ଦେହରେ। ଦୁଇ ଜଣେ କୁକୁର କହୁଛନ୍ତି, କିଛି ଭୁଲ ହେଲା କି? ତୃତୀୟ ଚୋର, ଆରେ, ଏତେ ଗନ୍ଦା କୁକୁରକୁ ସାଙ୍ଗରେ ନେଉଛ? ଚାଷୀ, ଘବରିଯାଇ। ହୋଇପାରେ ମୁଁ ଭୁଲ ଦେଖିଛି। ଚୋରମାନେ, ଚାଷୀ ଭାଇ, ଏହି କୁକୁରକୁ ଛାଡ଼ି ଦିଅ। ଲୋକେ ହସିବେ। ଚାଷୀ ଭୟରେ ଛେଳିକୁ ଛାଡ଼ି ଦେଉଛି ଏବଂ ଚାଲି ଯାଉଛି। ଚୋରମାନେ ହସୁଛନ୍ତି। ଚୋରମାନେ, ହାହା, ଆମର ପ୍ଲାନ୍ ସଫଳ ହେଲା। ତା ହେଲେ ସାଙ୍ଗମାନେ ଆମେ କ'ଣ ଶିଖିଲେ? ଅନ୍ୟର କଥା ନ ମାନି ନିଜ ବୁଦ୍ଧି ଲଗାଇବା ଭଲ। ଅନ୍ୟର କଥା ଶୁଣିଲେ ମଧ୍ୟ ନିଜ ବୁଦ୍ଧିରେ ବିଚାର କରିବା ଦରକାର।